ସାଙ୍ଗମାନେ ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଏପର୍ଯ୍ୟନ୍ତ ଆମେ ଜାଣିଲେ କି ପରିମେୟ ସଂଖ୍ୟାର ଯୋଗକ୍ରିୟା ସମୃତି ନିୟମ ପାଳନ କରିଥାଏ। କ'ଣ ବିୟୋଗ ଏବଂ ଗୁଣନ ମଧ୍ୟ ସମୃତି ନିୟମ ପାଳନ କରେ, ଚାଲ ଦେଖିବା। ପିଲାମାନେ ଯୋଗକ୍ରିୟା ପାଇଁ ସମୃତି ନିୟମ ବିଷୟରେ ଆଲୋଚନା କରିଛେ, ଏବେ ବିୟୋଗ ଉପରେ ଆଲୋଚନା କରିବା। ପିଲାମାନେ 3-8 ବିୟୋଗ କର। ସାର୍, ଏହାର ଉତ୍ତର ହେଉଛି -5। ସାବାସ ରାହୁଲ। ପିଲାମାନେ ଏବେ ଏହି ସାରଣୀ ଦେଖ, ଏଠାରେ 3 এবং 8 ହେଉଛି ସ୍ୱାଭାବିକ ସଂଖ୍ୟା, କିନ୍ତୁ ସେଗୁଡ଼ିକର ବିୟୋଗରୁ ମିଳୁଥିବା ଉତ୍ତର ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ପିଲାମାନେ, ତମେ ଏହି ସାରଣୀ ଦେଖି କହିପାରିବ କି 2 ସ୍ୱାଭାବିକ ସଂଖ୍ୟାର ବିୟୋଗ ଫଳ 1 ସ୍ୱାଭାବିକ ସଂଖ୍ୟା ହେଇନପାରେ? ସାର୍, ଏହାର ଅର୍ଥ ସ୍ୱାଭାବିକ ସଂଖ୍ୟାର ବିୟୋଗ ସମୃତି ନିୟମ ପାଳନ କରେ ନାହିଁ। ହଁ ମୋହନ, କ'ଣ ତମେ ଏହିପରି ପୂର୍ଣ୍ଣ ସଂଖ୍ୟା ଏବଂ ପୂର୍ଣ୍ଣାଙ୍କ ବିଷୟରେ କହିପାରିବ କି? ହଁ ସାର୍, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ବିୟୋଗ ମଧ୍ୟ ସମୃତି ନିୟମ ପାଳନ କରେ ନାହିଁ। ସାବାସ ମୋହନ, ତମେ ଠିକ୍ ଉତ୍ତର ଦେଇଛ। ଆଉ ପିଲାମାନେ, ତମର ମନେଥିବ ତମେ ଗତ ଶ୍ରେଣୀରେ ପଢ଼ିଥିଲ ଯେ ପୂର୍ଣ୍ଣାଙ୍କର ବିୟୋଗ ସମୃତି ନିୟମ ପାଳନ କରେ। ସାର୍, କ'ଣ ପରିମେୟ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଏପରି ହେଇଥାଏ କି? ଚାଲ ଦେଖିବା। ଚାଲ ଏବେ ଯେକୌଣସି 2 ପରିମେୟ ସଂଖ୍ୟା ନେବା, ଯେପରିକି 5 বিভক্ত 2 এবং 2 বিভক্ত 5। ଏଗୁଡ଼ିକର ବିୟୋଗ କରି ଉତ୍ତର କୁହ। ସାର୍, ଏହାର ଉତ୍ତର ହେଉଛି 21 বিভক্ত 10, ଏବଂ ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ପିଲାମାନେ ଆଉ ଏକ ଉଦାହରଣ ନେବା, ଏବେ 4 এবং 2 বিভক্ত 3 ବିୟୋଗ କରି ଦେଖିବା। ତୁମେ ମଧ୍ୟ ଏହି ପ୍ରଶ୍ନ ସମାଧାନ କର। ପିଲାମାନେ, ତୁମକୁ ଉତ୍ତର 10 বিভক্ত 3 ମିଳିଲା, ଯାହାକି ଏକ ପରିମେୟ ସଂଖ୍ୟା ଅଟେ। ପିଲାମାନେ ଏବେ ଏହି ସଂଖ୍ୟାଗୁଡ଼ିକ ବିୟୋଗ କରି ଦେଖ, କ'ଣ ପ୍ରାପ୍ତ ଫଳ ଏକ ପରିମେୟ ସଂଖ୍ୟା ଅଟେ କି? ତୁମେ ମଧ୍ୟ ଏହି ପ୍ରଶ୍ନ ସମାଧାନ କର। ପିଲାମାନେ, ଏହି ସଂଖ୍ୟାଗୁଡ଼ିକର ବିୟୋଗରୁ ମଧ୍ୟ ତୁମକୁ ଏକ ପରିମେୟ ସଂଖ୍ୟା ହିଁ ମିଳିବ, କାରଣ ପରିମେୟ ସଂଖ୍ୟାଗୁଡ଼ିକର ବିୟୋଗ ସମୃତି ନିୟମ ପାଳନ କରେ। ତୁମେ ଅନ୍ୟ ପରିମେୟ ସଂଖ୍ୟା ପାଇଁ ମଧ୍ୟ ଏହା ପରୀକ୍ଷା କରି ଦେଖିପାରିବ। ପିଲାମାନେ, ଏବେ ଗୁଣନ କରିବା ପାଇଁ ଆମେ ସମୃତି ନିୟମ ବିଷୟରେ ଆଲୋଚନା କରିବା। ଏବେ ଆମେ 2 ପରିମେୟ ସଂଖ୍ୟା ନେବା, 2 বিভক্ত 7 এবং 3 বিভক্ত 5 ଗୁଣନ କଲେ ଆମକୁ କ'ଣ ମିଳିବ? ସାର୍, ଆମକୁ 6 বিভক্ত 35 ମିଳିବ, ଏବଂ ଏହା ମଧ୍ୟ ଏକ ପରିମେୟ ସଂଖ୍ୟା ଅଟେ। ପିଲାମାନେ, ଋଣାତ୍ମକ 1 বিভক্ত 3 এবং 2 বিভক্ত 5 ଗୁଣନ କରିବା ପରେ ମଧ୍ୟ ପରିମେୟ ସଂଖ୍ୟା ମିଳିବ କି? ହଁ ସାର୍, ଏଥର ମଧ୍ୟ ଆମକୁ ଏକ ପରିମେୟ ସଂଖ୍ୟା ହିଁ ମିଳିଲା। ପିଲାମାନେ, ଏହି ସଂଖ୍ୟାଗୁଡ଼ିକର ଗୁଣନ କରି ଦେଖ। ତମେ ମଧ୍ୟ ଏହି ପ୍ରଶ୍ନକୁ ସମାଧାନ କର। ପିଲାମାନେ, ଏଥର ମଧ୍ୟ ଏହି ସଂଖ୍ୟାଗୁଡ଼ିକ ଗୁଣନ କରି ତୁମକୁ ଏକ ପରିମେୟ ସଂଖ୍ୟା ହିଁ ମିଳିବ, କାରଣ ପରିମେୟ ସଂଖ୍ୟାଗୁଡ଼ିକର ଯୋଗ ଏବଂ ବିୟୋଗ ସହିତ ଗୁଣନ ମଧ୍ୟ ସମୃତି ନିୟମ ପାଳନ କରିଥାଏ। ପିଲାମାନେ, ଏପର୍ଯ୍ୟନ୍ତ ଆମେ ପରିମେୟ ସଂଖ୍ୟାଗୁଡ଼ିକର ବିୟୋଗ ଏବଂ ଗୁଣନ ପାଇଁ ସମୃତି ନିୟମ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଭାଗକ୍ରିୟାର ସମୃତି ନିୟମ ବିଷୟରେ ଆଲୋଚନା କରିବା। ଏହି ଅଧିବେଶନରେ ଏତିକି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।